ଆଉ ନାହିଁ ରାଗ କି ଅଭିମାନ, କେମିତି ବା ରହିବ ଦର୍ଶକ ବନ୍ଧୁ ଯେତେବେଳେ ସ୍ତ୍ରୀ ତୃପ୍ତି ଶୁଣିଲେ ଯେ ତାଙ୍କ ସ୍ୱାମୀ ବାବୁସାନୁଙ୍କର ଦେହ ଖରାପ। ସେତେବେଳେ ସବୁ ରାଗ ଆଉ ଅଭିମାନ ଛାଡ଼ି ସ୍ତ୍ରୀ ତୃପ୍ତି ଯାଇ ପହଞ୍ଚିଛନ୍ତି ହସ୍ପିଟାଲରେ, ଯେଉଁ ହସ୍ପିଟାଲରେ ତାଙ୍କର ସ୍ୱାମୀ ସୁପରଷ୍ଟାର ବାବୁସାନ ଚିକିତ୍ସିତ ହେଉଥିଲେ। ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି ହସ୍ପିଟାଲ ଥିବା ବେଳେ ସବୁ ରାଗ ଅଭିମାନ ଭୁଲି ତାଙ୍କ ପାଖରେ ଅଛନ୍ତି ସ୍ତ୍ରୀ ତୃପ୍ତି ସପ୍ତତି। ହଁ ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀ ଏବଂ ପ୍ରକୃତିକ ବିବାଦ ପରେ ବାପ ମାଆଙ୍କ ଘରେ ରହୁଥିଲେ ତୃପ୍ତି, ଏମିତିକି ତାଙ୍କ ପୁଅ ଗୋଆନୁକୁ ବି ନିଜ ପାଖରେ ରଖିଥିଲେ। ତେବେ ତୃପ୍ତି କେବେ ନିଜ ସ୍ୱାମୀ ବାବୁସାନଙ୍କ ପାଖକୁ ଫେରିବେ, ଆଉ କେବେ ଉତ୍ତମ ମହାନ୍ତି ଆଉ ଅପରାଜିତା ମହାନ୍ତି ନିଜ ନାତି ସହ ଖେଳିବେ, ତାକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଥିଲା। ଆଉ ସେହି ଚର୍ଚ୍ଚା ଆଜିଠାରୁ ବନ୍ଦ ହୋଇଛି, କାରଣ ବାବୁସାନ ପାଖରେ ଅଛନ୍ତି ତାଙ୍କ ସ୍ତ୍ରୀ ତୃପ୍ତି, ଆଉ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବାବୁସାନଙ୍କ ସମ୍ପର୍କ ଯତ୍ନ ନେଉଛନ୍ତି ତୃପ୍ତି ସପ୍ତତି। ବାବୁସାନଙ୍କ ପାଖରେ ତାଙ୍କ ସ୍ତ୍ରୀ ଏକା ନାହାନ୍ତି, ବରଂ ତାଙ୍କ ପରିବାର ଲୋକେ ଏବଂ ବନ୍ଧୁବାନ୍ଧବ ସମସ୍ତେ ଅଛନ୍ତି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ତଥା ଲୋକପ୍ରିୟ ଅଭିନେତା ବାବୁସାନ ମହାନ୍ତି ଅସୁସ୍ଥ ହୋଇପଡ଼ିଛନ୍ତି। କୁହାଯାଉଛି ଗତ କିଛିଦିନ ତଳେ ବାବୁସାନ ନିଜ ଦମନ ଫିଲ୍ମ ପାଇଁ ଲଦାଖ ଯାଇଥିଲେ, ଆଉ ସେଠାରେ ବାଇକ୍ ଚଲାଇବା ବେଳେ ତାଙ୍କର ଅମ୍ଳଜାନ ମାତ୍ରା କମିଯାଇଥିଲା, ଆଉ ଲଦାଖରେ ପ୍ରାଥମିକ ଚିକିତ୍ସା ପରେ ସେ ଭୁବନେଶ୍ୱର ଫେରିଥିଲେ। ଏଠାରେ ପୁଣି ସେ ନିଜକୁ ଅସୁସ୍ଥ ଅନୁଭବ କରିଥିଲେ, ଆଉ ସିଧା ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜିକି 5 ଦିନ ହେବ ବାବୁସାନ ଚିକିତ୍ସିତ ହେଉଛନ୍ତି। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ ଚ୍ୟାନେଲ, ଲାଇକ୍ ସବସ୍କ୍ରାଇବ୍ ଶେୟାର କରିବା ପାଇଁ ଜମା ଭୁଲିବେନି।